କଥାରେ କୁହାଯାଏ ତିନି ତୁଣ୍ଡରେ ଛେଳି କୁକୁର। ଏ କଥାଟି କେବଳ ଗପ ନୁହଁ, ଆମ ଜୀବନରେ ମଧ୍ୟ ଏହାର ଅନେକ ଉଦାହରଣ ଦେଖିବାକୁ ମିଳେ। ଗୋଟିଏ ଗରିବ ଲୋକ ତା ଛେଳିକି ବିକ୍ରି କରିବା ପାଇଁ ହାଟକୁ ଯାଉଥିଲା। ସେ ଲୋକଟି ବିକ୍ରି ହେଲେ ତା ପରିମାଣ ଗୁଜୁରାଣ ମେଣ୍ଟିଥାନ୍ତା, କିନ୍ତୁ ତିନି ଜଣ ଠକ ତା ଛେଳିକୁ ଦେଖି ତାକୁ ଠକିବାର ଯୋଜନା କଲେ। ପ୍ରଥମ ଠକଟି କହିଲା, ଆରେ ଭାଇ, କୁକୁରଟାକୁ ଧରି କୁଆଡ଼େ ଯାଉଛ? ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲା, କୁକୁର କ'ଣ, ଏଇଟା ତ ଛେଳି। କିଛି ଦୂର ଯିବା ପରେ ଦ୍ୱିତୀୟ ଜଣକ ମଧ୍ୟ ସେଇ କଥା କହିଲା, କ'ଣ ଭାଇ, କୁକୁରଟାକୁ ଧରି ଯାଉଛ? ଏଥର ଲୋକଟି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲା, ତଥାପି ସେ ନିଜ ଆଖିକୁ ବିଶ୍ୱାସ କରି ଆଗକୁ ଚାଲିଗଲା। କିନ୍ତୁ ତୃତୀୟ ଛକରେ ଆଉ ଜଣେ ମଧ୍ୟ ସେଇ କଥା କହିବାରୁ ଲୋକଟିର ମନରେ ସନ୍ଦେହ ସୃଷ୍ଟି ହେଲା। ସତରେ ମୁଁ କ'ଣ ଭୁଲକୁ ଦେଖୁଛି? ମୁଁ କୁକୁରକୁ ଧରିକି ଯାଉଛି ନା ଛେଳିକୁ? ଶେଷରେ ନିଜ ଆଖି ଏବଂ ବୁଦ୍ଧି ଉପରେ ବିଶ୍ୱାସ ହରାଇ ସେ ଛେଳିଟିକୁ ରାସ୍ତାରେ ଛାଡ଼ିଦେଲା। ଆଉ ସୁଯୋଗ ଅପେକ୍ଷାରେ ଥିବା ଠକମାନେ ଛେଳିକି ନେଇଗଲେ। ଏ ଗପଟି ଆମକୁ ଗୋଟିଏ ବହୁତ ବଡ଼ ଶିକ୍ଷା ଦିଏ। ଲୋକ ବାରମ୍ବାର ଗୋଟିଏ ମିଛ କଥା କହିଲେ ତା ସତ ହୋଇଯାଏ ନାହିଁ, କିନ୍ତୁ ଆମେ ଦ୍ୱନ୍ଦ୍ୱରେ ପଡ଼ି ତାକୁ ସତ ହିଁ ଭାବିଥାଉ। ଆଜି ଆମ ଜୀବନରେ ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନେ ଆମର ଭଲ ଚାହାନ୍ତି ନାହିଁ। ଆମେ ନିଜ ରାସ୍ତାରେ ଠିକ୍ ଠାକ୍ ଆଗକୁ ବଢ଼ୁଥିବା ବେଳେ କେହି ଆମକୁ ଦୁର୍ବଳ କରିବା ପାଇଁ ଆଉ ଆମ ମନରେ ସନ୍ଦେହ ସୃଷ୍ଟି କରିବା ପାଇଁ ବାରମ୍ବାର ମିଛ କଥା କହିଥାନ୍ତି। ସେ ସାଙ୍ଗସାଥୀ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ। କାହାର କଥାକୁ ଆଖି ବନ୍ଦ କରି ବିଶ୍ୱାସ କରିବା ବି ଉଚିତ ନୁହଁ। ନିଜ ବୁଦ୍ଧିରେ ବିଚାର କରିବା, ନିଜ ଆଖିରେ ସତ୍ୟକୁ ଦେଖିବା ଏବଂ ନିଜ ନିଷ୍ପତ୍ତି ଉପରେ ବିଶ୍ୱାସ ରଖିବା ହିଁ ସବୁଠୁ ବଡ଼ ଜରୁରୀ।